ଆପଣ ଦେଖୁଛନ୍ତି ଆମ୍ ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ବିଧାନସଭା ନିର୍ବାଚନରେ ବିଜେପି ବିଜେଡି ମୁହାଁମୁହିଁ ହୋଇଛନ୍ତି। ଆରୋପ ପ୍ରତ୍ୟାରୋପରେ ଉଭୟ ଦଳର ନେତା ଭୋଟରଙ୍କୁ ପ୍ରଭାବିତ କରିବାକୁ ଭିନ୍ନ ଭିନ୍ନ କୌଶଳ ଆପଣାଇଛନ୍ତି। ପାଟକୁରା ନିର୍ବାଚନ ମଣ୍ଡଳୀରେ ବିଜେଡି ପ୍ରାର୍ଥିନୀ ନିର୍ବାଚନରେ ଭୋଟରଙ୍କୁ ଟଙ୍କା ବାଣ୍ଟୁଛନ୍ତି ବୋଲି ବିଜେପିର ରାଜ୍ୟ ପ୍ରଭାରୀ ଅରୁଣ ସିଂ ଅଭିଯୋଗ କରିଛନ୍ତି। ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏପରି ଏକ ଚିତ୍ରକୁ ଅରୁଣ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରଦର୍ଶନ କରିଛନ୍ତି। ଏହି ଅଭିଯୋଗ ନେଇ ବିଜେପି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେବ ବୋଲି ଅରୁଣ କହିଛନ୍ତି। देखिए जिस प्रकार से पाटकुरा के लोगों ने मन बना लिया है कि विजय महापात्रा जैसा बड़ा व्यक्तित्व चुनाव लड़ रहे हैं, वह चुनाव जीतेंगे और भारी मतों से चुनाव जीतेंगे, क्योंकि पाटकुरा का विकास वही कर सकते हैं। उनका केंद्र के मंत्रियों से बहुत अच्छा संपर्क और संबंध है। विजय महापात्रा के सभी केंद्रीय मंत्री उनको बड़े रिस्पेक्ट के निगाह से देखते हैं। वह हमारे नेशनल एग्जीक्यूटिव मेंबर हैं, वह उड़ीसा प्रदेश के कोर कमेटी के सदस्य हैं, इसलिए वह पाटकुरा का विकास कर सकते हैं, बहुत सारी परियोजनाएं ले आएंगे। आज उड़ीसा के असेंबली में यह जरूरी है कि वह असेंबली में, उड़ीसा असेंबली में विजय महापात्रा जी उस असेंबली में रहें, उड़ीसा वासियों की के लिए हित के लिए वो कार्य करे, उड़ीसा के हित के लिए काम करे। तीसरा, एक मैं देख रहा था, यह मुझको लोगों ने दिखाया, मेरे को हैरान रह गया कि इस प्रकार से खुलेआम बीजेपी के लोग पैसा बांट रहे हैं। सर, क्या आप कंप्लेन, बीजेपी का कैंडिडेट, हमने कंप्लेन किया, बीजेपी का कैंडिडेट खुद पैसा बांटना, आप बताइए इससे बड़ी शर्म की बात क्या हो सकती है। इलेक्शन कमीशन को कंप्लेन किया है और इलेक्शन कंप्लेन कैसा पता चल रहा है कि इसमें पैसा है? पैसा ही है, देखिए साफ दिख रहा है, पैसा ही है। लोग ऑटो में तो नहीं दिख रहा, पटकुरा के लोग जानते हैं। ଅରୁଣ ଆହୁରି କହିଛନ୍ତି କି ଗତ ରାଜ୍ୟସଭା ନିର୍ବାଚନରେ ବିଜେଡି ଯେମିତି ବିଜେପିର ପ୍ରାର୍ଥୀଙ୍କୁ ସମର୍ଥନ କରି ବିଜୟୀ କରିଥିଲା, ପାଟକୁରା ନିର୍ବାଚନରେ ମଧ୍ୟ ସେମିତି ବିଜେଡିର ନେତାମାନେ ଚାହୁଁଛନ୍ତି କି ବିଜୟ ମହାପାତ୍ର ଏଠାରୁ ନିର୍ବାଚିତ ହୁଅନ୍ତୁ ବୋଲି। ଆଉ ସେମାନେ ମଧ୍ୟ ଏଠାରେ ବିଜୟଙ୍କୁ ଭୋଟ୍ ଦେବା ପାଇଁ ଭୋଟରମାନଙ୍କୁ ପରାମର୍ଶ ଦେଉଛନ୍ତି। ବିଜୟ ମହାପାତ୍ରଙ୍କ ପରି ଜଣେ ପ୍ରଭାବଶାଳୀ ରାଜନେତାଙ୍କୁ ଏଥର ବହୁ ମତରେ ଲୋକେ ଭୋଟ୍ ଦେଇ ବିଜୟ କରିବେ ବୋଲି ଅରୁଣ କହିଛନ୍ତି। ବିଜୟ ବିଜୟୀ ହେଲେ କେବଳ ପାଟକୁରା ପାଇଁ ନୁହେଁ, ବିଧାନସଭାରେ ସାରା ଓଡ଼ିଶାର ନେତା ହୋଇପାରିବେ। ବିଜୟଙ୍କ ପାଇଁ କେନ୍ଦ୍ରୀୟ ଯୋଜନାମାନ କେନ୍ଦ୍ରାପଡ଼ା ଓ ପାଟକୁରାରେ ପହଞ୍ଚି ପାରିବ ବୋଲି ଅରୁଣ ଏହି ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଘରେ ଘରେ କାର୍ଯ୍ୟକ୍ରମ, ଶଙ୍ଖ କାର୍ଯ୍ୟକ୍ରମ ସାଧାରଣ ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳ ଆରମ୍ଭ କରିଛି ସାରା ଓଡ଼ିଶାରେ। ଏ କାର୍ଯ୍ୟକ୍ରମ ମଧ୍ୟ ବର୍ତ୍ତମାନ ପାଟକୁରା ନିର୍ବାଚନ ପରିପ୍ରେକ୍ଷୀରେ ଆମେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିଛୁ, କାର୍ଯ୍ୟକ୍ରମକୁ ଚାଲୁ ରଖିଛୁ। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତ୍ୟେକ ଭୋଟରଙ୍କୁ ପ୍ରତ୍ୟେକ ଘରେ ଯାଇକି ଭେଟୁଛୁ ଏବଂ ସମସ୍ତଙ୍କୁ ବିଜୁ ଜନତା ଦଳ ସପକ୍ଷରେ, ନବୀନ ବାବୁଙ୍କ ବିକାଶ ସପକ୍ଷରେ ସଚେତନ କରାଉଛୁ। ଗୋଟେ ଅରୁଣ ସିଂ ଆଜି ଓଡ଼ିଶା ପ୍ରଭାରୀ ବିଜେପିରେ ଅଭିଯୋଗ କରିଛନ୍ତି ପ୍ରେସ୍ ମିଟ୍ ଜରିଆରେ, ଯିଏ ପ୍ରାର୍ଥୀ ଅଛନ୍ତି ସାବିତ୍ରୀ ଅଗ୍ରୱାଲ ସେ ଟଙ୍କା ବାଣ୍ଟୁଛନ୍ତି ବୋଲି କିଛି ଲୋକଙ୍କୁ ଭିଜୁଆଲ ବି ଦେଖାଇଛନ୍ତି, ଆରେ ଆପଣ ମତ କ'ଣ ରହିବ? ଏସବୁ ମିଥ୍ୟା ଅଭିଯୋଗ, ଏ ଅଭିଯୋଗର କୌଣସି ସତ୍ୟତା ନାହିଁ। ପୁରୁଣା ଭିଜୁଆଲ କେଉଁଠି ନିର୍ବାଚନ ଲଢ଼ିବାର ବହୁ ପୂର୍ବରୁ ସାବିତ୍ରୀ ଅଗ୍ରୱାଲଙ୍କ କୌଣସି ଯୋଗୁଁ ପାଇଛନ୍ତି ମୁଁ ଜାଣିନି। ଏସବୁ ଅଭିଯୋଗର କୌଣସି ସତ୍ୟତା ନାହିଁ, କୌଣସି ବାସ୍ତବତା ନାହିଁ। ଏ କଥା ଭାରତୀୟ ଜନତା ପାର୍ଟି ସେ ନିଜେ ନିଜକୁ ପ୍ରଶ୍ନ କରନ୍ତୁ, ସେ ନିଜର ପ୍ରାର୍ଥୀଙ୍କୁ ବିଜୟୀ କରିବା ପାଇଁ ସତରେ ସେମାନେ ଚାହୁଁଛନ୍ତି ତ? ଆଉ ତାଙ୍କ ପ୍ରାର୍ଥୀଙ୍କର ବିଜୟ ସମ୍ଭାବନା କେତେ ସେମାନେ ନିଜେ ଜାଣିଛନ୍ତି। ତେଣୁ ଏସବୁ ପାଗିଳାମୀ ଷ୍ଟେଟମେଣ୍ଟରେ କିଛି ଫଳ ହେବ ନାହିଁ। 20 ତାରିଖରେ ପାଟକୁରା ନିର୍ବାଚନର ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ନବୀନ ପଟ୍ଟନାୟକ ସହିତ ରହିବେ, ବିକାଶର ସହିତ ରହିବେ, ବିଜୁ ଜନତା ଦଳ ସହିତ ରହିବେ, ଏହା ସ୍ପଷ୍ଟ ହୋଇଯାଇଛି। ବିଜେଡି ପ୍ରାର୍ଥିନୀ ପାଟକୁରାରେ ଟଙ୍କା ବାଣ୍ଟୁଥିବା ଓ ବିଜେପି ପ୍ରାର୍ଥୀ ବିଜେଙ୍କ ପାଇଁ ବିଜେଡି ପ୍ରଚାର କରିବା ବିଜେପିର ଅଭିଯୋଗକୁ ବିଜେଡି ଖଣ୍ଡନ କରିଛି। ବିଜେଡିର ରାଜନଗର ବିଧାୟକ ଦୁର୍ଗ ସାହୁ କହିଛନ୍ତି କି ଏକ ପୁରୁଣା ଫଟୋକୁ ଦେଖାଇ ବିଜେପି ଲୋକଙ୍କୁ ବିଭ୍ରାନ୍ତ କରୁଛି, ଆଉ ବିଜେଡିର ପ୍ରାର୍ଥିନୀ ପାଟକୁରା ଆସନରୁ ବହୁ ଭୋଟରେ ବିଜୟ କରିବାକୁ ତାଙ୍କ ଦଳ ଉଦ୍ୟମ ଜାରି ରଖିଛି। କେନ୍ଦ୍ରାପଡ଼ାର ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ଆମ୍ ଟିଭି। ଆପଣ ଦେଖୁଛନ୍ତି ଆମ୍ ଟିଭି।